ଜୟ ଜଗନ୍ନାଥ। ତ ସାଙ୍ଗମାନେ OCS ପରୀକ୍ଷାର ନିୟମ କୋହଳ କରିଛନ୍ତି। OS ପରୀକ୍ଷା, OCS ତ ଏମିତି ସିଭିଲ୍ ସର୍ଭିସ୍ ପରୀକ୍ଷା ଗୁଡ଼ିକରେ ତ କୋହଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବାଧିକ 6ଟି ସୁଯୋଗକୁ ଉଠାଇ ଦେବାକୁ ଘୋଷଣା କରିଛନ୍ତି। ତ ଏମିତି ସରକାରୀ ଚାକିରି କ୍ଷେତ୍ରରେ ବୟସ ସୀମା 42କୁ ବୃଦ୍ଧି କରିଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତିରେ ଥିବା କଟକଣାକୁ କୋହଳ କରାଯାଇଛି। ବର୍ତ୍ତମାନ ଏହି ପରୀକ୍ଷାରେ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ସର୍ବାଧିକ 9ଟି ସୁଯୋଗକୁ ଉଠାଇ ଦେବା ପାଇଁ ଘୋଷଣା କରିଛନ୍ତି। ତ ବହୁତ ଭଲ। ତ ଆଗକୁ ଏମିତି ତ୍ରୁଟି କୌଣସି ପରୀକ୍ଷାରେ ତ୍ରୁଟି ଯଦି ହେଲେ ତାପରେ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ତ ବହୁତ କଠୋର ଦଣ୍ଡ ଦେବେ। ଆଉ ଏମିତି ଜେନଜେଟ୍ ରହିବନି। ଓଡ଼ିଶା ପୋଲିସ ହଉ, ଓଡ଼ିଶା ସିଭିଲ୍ ସର୍ଭିସରେ କୌଣସି ପରୀକ୍ଷା ପାଇଁ ଜେନଜେଟ୍ରେ